ମାଲକାନଗିରିରେ ଅଙ୍ଗନବାଡ଼ି କର୍ମୀଙ୍କ ଭଳି ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କଲେ ଅଙ୍ଗନବାଡ଼ି କର୍ମୀ। ମାଥିଲି ବ୍ଲକ ସିଡିପିଓଙ୍କ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମୀ। ସିଡିପିଓ ଇନ୍ଦିରା ପ୍ରଧାନ ସମସ୍ତ କାର୍ଯ୍ୟରେ ଖୋଲାଖୋଲି ପିସି ମାଗୁଥିବା ଅଭିଯୋଗ ଆଣିଛନ୍ତି। ମାଥିଲି ବ୍ଲକର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରର 50ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ଏକଜୁଟ ହୋଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଅଭିଯୋଗ କରିଛନ୍ତି କି ଖେଳନା ହେଉ କି ରନ୍ଧା ଖାଦ୍ୟ ଏମିତିକି ପୋଷାକ ବଣ୍ଟନ ସବୁ କାର୍ଯ୍ୟକ୍ରମରେ ସିଡିପିଓ ପିସି ମାଗୁଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ସମ୍ପର୍କରେ କିନ୍ତୁ ସିଡିପିଓଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ଯଦି କୋଉ ସେଣ୍ଟର ଯଦି ସିଡିପିଓ ବର୍ଷକୁ ଦୁଇ ବର୍ଷକୁ ଥରେ ଯଦି ବିଜେଡ଼ି ଯିବେ, ଯଦି ଖାତାପତ୍ର କୁଡ଼ି ଯଦି ଭୁଲ ଫଟକା ହୋଇଥାଏ, ତାହେଲେ ଯଦି ସେ ଭୁଲଟାକୁ କେମିତି ଠିକ୍ କରିବା ପାଇଁ ମ୍ୟାଡ଼ାମ୍ ଯଦି ଖୋଇଦେବେ ନାହିଁ, ତାପରେ ସେ ଦରମାଟା ବନ୍ଦ କରିଦେବେ। ସବୁବେଳେ ଆମ ଉପରେ କାଲି ନିର୍ଯାତନା, ମାନସିକ ନିର୍ଯାତନା ଦେଉଛନ୍ତି। ପରସେଣ୍ଟେଜ ସବୁଥିରୁ କାଲି ପରସେଣ୍ଟେଜ ନିଆ ହେଉଛି। ଗରମ ରନ୍ଧା ହେଉ କି ହାଇଜିନ୍ କିଟ୍ ହେଉ କି ଯେଉଁ ଖେଳନା ପଇସା ହେଉ, ଯେଉଁ ପଇସା ବି ହେଉ, ତାଇଁରୁ 10% ମଗା ହେଉଛି। ଆମେ ବାଧ୍ୟ ହେଇକି 10% ଦେଉଛୁ, ନଦେଲେ ଡରେଇ ଚମକେଇ ଆମକୁ ବାଧ୍ୟ କରୁଛନ୍ତି। ସେ ଶୋଷଣ କରୁଛନ୍ତି, ଦୁର୍ନୀତି କରୁଛନ୍ତି, ଏମିତି ଗୁଡ଼ାଏ ପଏଣ୍ଟ ଲେଖିଛନ୍ତି, ସେଇଟା ତାଙ୍କ ଏଗେନଷ୍ଟ ଲେଖିକି ଦେଇଛନ୍ତି। ଆମର ଇନକ୍ୱାରି ହେବ, ଇନକ୍ୱାରି ହେଇସାରିଲା ପରେ ଯାହା ତଦନ୍ତରୁ ବାହାରିବ ସେ ଅନୁସାରେ କାର୍ଯ୍ୟକାରୀ କରାଯିବ, ଜିଲ୍ଲାପାଳଙ୍କୁ ଅବଗତ କରାଯିବ, ତାପରେ ଯାଇକି କାର୍ଯ୍ୟକାରୀ ହେବ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଅଙ୍ଗନବାଡ଼ି କର୍ମୀମାନେ ଜିଲ୍ଲାପାଳଙ୍କୁ ଭେଟିଲେ ତ ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ? ଦେଖନ୍ତୁ ସତ୍ୟ ଭାଇ, ଯେଉଁଭଳି ଭାବେ ଆଜି 50ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ମାଥିଲି ବ୍ଲକରୁ ଆସି ଆଜି ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଏବଂ ଉପଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ସେମାନଙ୍କ ଅଭିଯୋଗ ଶୁଣାଇଛନ୍ତି। ସେମାନେ କିଭଳି ଭାବେ ଶୋଷଣ ହେଉଛନ୍ତି, ଯୋଉ ସିଡିପି ଅଛନ୍ତି, ଇନ୍ଦିରା ପ୍ରଧାନ ଅଛି, ଇନ୍ଦିରା ପ୍ରଧାନ ଅଛନ୍ତି, ତାଙ୍କ ଦ୍ୱାରା ସେମାନେ ଶୋଷଣ ହେଉଛନ୍ତି ବୋଲି ସେମାନେ ସିଧାସଳଖ ଅଭିଯୋଗ କରୁଛନ୍ତି, ଲିଖିତ ଅଭିଯୋଗ କରୁଛନ୍ତି। ସେମାନେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ନିକଟରେ 50ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ଆସିଥିଲେ ଏବଂ ଉପଜିଲ୍ଲାପାଳଙ୍କ ନିକଟରେ ସେମାନେ ଦର୍ଶାଇଥିଲେ ଯେ କିଭଳି ଭାବେ ସେମାନଙ୍କୁ ଶୋଷଣ କରୁଛନ୍ତି ସିଡିପିଓ। ଏବଂ ମୂଳ କଥା ହେଉଛି ପିସି କାରବାରର ଅଭିଯୋଗ ଏଇଠି ଉଠିଛି। କିଛି ଦିନ ତଳେ ଯୋଉ ମାଥିଲିରେ ରହିଛି ବିଓଙ୍କ ଉପରେ ଯୋଉ ପିସି କାରବାରର ଅଭିଯୋଗ ହୋଇଥିଲା ପୋଷାକ ବଣ୍ଟନକୁ ନେଇ, ସେଇ ସମାନ ଅଭିଯୋଗ ଏଠି ଆସିଛି। ଖେଳଣା ଉପରେ ପିସି କାରବାର ହେଉଛି, ରନ୍ଧା ଖାଦ୍ୟ ଉପରେ ପିସି କାରବାର ହେଉଛି, ପୋଷାକ ବଣ୍ଟନ ଉପରେ ପିସି କାରବାର ହେଉଛି, ଏଭଳି ବିଭିନ୍ନ ପିସି କାରବାର ପାଇଁ ଅଭିଯୋଗ ହେଇଛି ସିଡିପିଓଙ୍କ ଉପରେ। ନିଶ୍ଚୟ ଭାବେ ଏଠି କାଉଣ୍ଟର ମଧ୍ୟ ଦେଇଛନ୍ତି ଏଠି ଉପଜିଲ୍ଲାପାଳ, ଯେ କହିଛନ୍ତି ତଦନ୍ତ କରାଯିବ, ତଦନ୍ତ ଯଦି ସାପେକ୍ଷ ହବ ଏବଂ ତଦନ୍ତରେ ଯଦି ସିଡିପିଓ ଦୋଷୀ ହେବେ ତ ନିଶ୍ଚିତ ରୂପେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏ ପ୍ରସଙ୍ଗରେ ସିଡିପିଓ ଇନ୍ଦିରା ପ୍ରଧାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଲାଣି କି? ଦେଖନ୍ତୁ, ସେ ଆଜି ସକାଳେ ଜିଲ୍ଲାପାଳଙ୍କ ଅଫିସ ନିକଟକୁ ଆସିଥିଲେ, ସେଠାରେ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଉପସ୍ଥିତ ଥିଲେ, ସିଡିପିଓ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ସିଡିପିଓ କିଛି କହିବାକୁ ନାରାଜ ଥିଲେ। ଆମେ ସେମାନଙ୍କ ସିଡିପିଓଙ୍କ ସହିତ ଯୋଗାଯୋଗ କରିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ଏବଂ ଏବେ ଯାହା ସୂଚନା ମିଳୁଛି ଯେ ପୂର୍ବରୁ ମଧ୍ୟ ସିଡିପିଓଙ୍କ ନାଁରେ ବିଭିନ୍ନ ଅଙ୍ଗନବାଡ଼ି କର୍ମୀ ଅଭିଯୋଗ କରିଥିଲେ, କିନ୍ତୁ ଏହା ପ୍ରଥମ ଥର ସ୍ୱର ଉତ୍ତୋଳନ କରିଛନ୍ତି, ସିଧାସଳଖ ଭାବେ ଖୁଲମ ଖୁଲା ସ୍ୱର ଉତ୍ତୋଳନ କରିଛନ୍ତି। ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ମିଶି ସେମାନେ ଅଭିଯୋଗ ଜଣାଇଛନ୍ତି। ଧନ୍ୟବାଦ ମହେନ୍ଦ୍ର, ସୂଚନା ପାଇଁ ମହେନ୍ଦ୍ର ପାଣିଗ୍ରାହୀ ଆମ ପ୍ରତିନିଧି। ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଜିଲ୍ଲାପାଳଙ୍କୁ ଭେଟିବା ପରେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଯେ ଯଦି ସିଡିପିଓଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି ତାହା ପ୍ରମାଣିତ ହୁଏ, ତାହେଲେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।